ପକ୍ଷରୁ ପାଳିତ ହେଲା 60ତମ ପୋଲିସ ଶହୀଦ ଦିବସ। ଗୋଟିଏ ବର୍ଷରେ ଭାରତରେ ଶହୀଦ ହୋଇଥିବା 292 ଜଣ ପୋଲିସଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ। ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ 22ରୁ। ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ି ଅନ୍ୟ ସମସ୍ତ ସରକାରୀ ବ୍ୟାଙ୍କ ବନ୍ଦ ରହିବ ବୋଲି ସଂଘ କର୍ମକର୍ତ୍ତାଙ୍କ ସୂଚନା। ପୋଲିସ ବିଭାଗର ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ ବିରୋଧରେ ଅଭିନବ ପ୍ରତିବାଦ। ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଜୋତାପାଲିସ କଲେ ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି। ମୁଖ୍ୟମନ୍ତ୍ରୀଙ୍କ 5G ଅଭିଯାନର ସଫଳତା ପାଇଁ ବାଲେଶ୍ୱରରେ ପ୍ରଶାସନିକ ସ୍ତରରେ ତତ୍ପରତା। ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଧାରା ତଦାରଖ ପାଇଁ ଜିଲ୍ଲାସ୍ତରୀୟ କମିଟି ସଦସ୍ୟଙ୍କ ନିୟମିତ ସଦର ହସ୍ପିଟାଲ ପରିଦର୍ଶନ। ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ 60ତମ ପୋଲିସ ଶହୀଦ ଦିବସ ସହରର ପୋଲିସ ଲାଇନ ରିଜର୍ଭ ପଡ଼ିଆରେ 21 ତାରିଖ ଦିନ ପାଳିତ ହୋଇଯାଇଛି। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ତ୍ୟାଗନିଷ୍ଠ କର୍ତ୍ତବ୍ୟ ପୋଲିସକୁ ସାଧାରଣରେ ପ୍ରଶଂସା ଭାଜନ ସହ ମହନୀୟତାକୁ ପ୍ରତିପାଦିତ କରିପାରିଥିବା ସେ ପ୍ରକାଶ କରିଥିଲେ। 1959 ଅକ୍ଟୋବର 21 ତାରିଖରେ ଚୀନ ସୈନ୍ୟଙ୍କ ଅତର୍କିତ ଆକ୍ରମଣରେ ଭାରତର ଏକକାଳୀନ 11 ଜଣ ସିଆର୍ପିଏଫ୍ ସୈନ୍ୟ ମୃତ୍ୟୁବରଣ କରିଥିଲେ। ସ୍କୃତିରକ୍ଷା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ଉଦ୍ଦେଶ୍ୟରେ 1960 ପ୍ରତିବର୍ଷ ଏହି ଦିନକୁ ଶହୀଦ ଦିବସ ରୂପେ ପାଳନ କରାଯାଉଥିବା ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ନିମନ୍ତେ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ ସହିତ ଅପରାଧ ନିୟନ୍ତ୍ରଣ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଉପରେ ଗୁରୁଦାୟିତ୍ୱ ନ୍ୟସ୍ତ କରାଯାଇଛି। 2018 2019 ବର୍ଷକ ମଧ୍ୟରେ ଭାରତର ବିଭିନ୍ନ ରାଜ୍ୟରେ ମୋଟ 292 ଜଣ କର୍ତ୍ତବ୍ୟରତ ପୋଲିସଙ୍କର ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଥିଲେ। ଏହା ଭିତରେ ଆଜି ଆମେ 60ତମ ପୋଲିସ ଶହୀଦ ସ୍କୃତି ଦିବସ ପାଳନ କରୁଛେ। ଆଜି ଦେଶର ବିଭିନ୍ନ ଜାଗାରେ ପୋଲିସ କର୍ମୀ ଡ୍ୟୁଟିରେ ଶହୀଦ ହୋଇଥିବା ଆମେ ସେମାନଙ୍କର ଶହୀଦ ଆଉ ତାଙ୍କର ଯୋଉ ବଳିଦାନକୁ ମନେ ପକାଇବା। ତେବେ ଏହି ସମୟ ମଧ୍ୟରେ ଓଡ଼ିଶାରେ କାର୍ଯ୍ୟରତ ଅବସ୍ଥାରେ ଶହୀଦ ହୋଇଥିବା ହାବିଲଦାର ମେଜର ସୁଜିତ କୁମାର ମିଞ୍ଜ ଓ କନେଷ୍ଟବଳ ଜୟରାମ କବାତିଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆଇଜି ଶ୍ରୀ ପଟ୍ଟନାୟକଙ୍କ ସମେତ ଏଡିସନାଲ ଏସ୍ପି ତୁଷାରକାନ୍ତ ଜେନା, ତପନ କୁମାର ପଟ୍ଟନାୟକ ଓ ଦୀପକ କୁମାର ରଥ, ଡିଏସ୍ପି ପ୍ରଭାସ କୁମାର ପାଲ, ସଂଗ୍ରାମ କେଶରୀ ବେହେରା ଓ ରଜତ କୁମାର ରାୟ, ଇନ୍ସପେକ୍ଟର ପରେଶ ଚନ୍ଦ୍ର ରାଉତ ଓ ମମତା ସାହୁ ଏବଂ ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀ ଶହୀଦ ସ୍କୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦିବଂଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ପୋଲିସଙ୍କ ଦ୍ୱାରା ପ୍ରଦର୍ଶନ ପ୍ୟାରେଡ୍କୁ ଆର୍ଏ ଦିଲୀପ କୁମାର ସାମନ୍ତରାୟ ପରିଚାଳନା କରିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏଆଇବିଇଏ ଏବଂ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ବିଇଏଫ୍ଆଇର ମିଳିତ ଡାକରାରେ ସରକାରଙ୍କ ବ୍ୟାଙ୍କ ମିଶ୍ରଣ ନୀତିର ବିରୋଧରେ ପ୍ରତିବାଦ ଧାରଣା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 22 ତାରିଖରେ ହେବାକୁ ଥିବା ସର୍ବଭାରତୀୟ ଧର୍ମଘଟର ଏହା ଥିଲା ପ୍ରତିବାଦ ଧାରଣା। ବାଲେଶ୍ୱରରେ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ି ସମସ୍ତ ସରକାରୀ ବ୍ୟାଙ୍କର କର୍ମଚାରୀମାନଙ୍କ ଦ୍ୱାରା ଏହା ସବୁଠାରୁ ବଡ଼ ଧର୍ମଘଟର ଡାକରା। ଅଗଷ୍ଟ 30 ତାରିଖରେ 10ଟି ବ୍ୟାଙ୍କର ମିଶ୍ରଣ ପାଇଁ ସରକାର ନିଷ୍ପଭି ନେଇଥିଲେ। ବ୍ୟାଙ୍କ ଅଫ୍ ବରୋଡା, ବିଜୟା ବ୍ୟାଙ୍କ ଏବଂ ଦେନା ବ୍ୟାଙ୍କ ପ୍ରଭୃତିକୁ ମିଶ୍ରଣ କରି ତୃତୀୟ ବୃହତ୍ତମ ବ୍ୟାଙ୍କ ଗଠନ କରାଯିବ ବୋଲି ସରକାର ନିଷ୍ପଭି ନେଇଥିଲେ। ତେବେ ଏହି ମିଶ୍ରଣରେ ବ୍ୟାଙ୍କ କର୍ମଚାରୀମାନଙ୍କର କୌଣସି ପ୍ରକାର ଲାଭର ଆଶା ନାହିଁ। ଘୋର ବିରୋଧକୁ ଭୃକ୍ଷେପ ନ କରି ସରକାର ଏହି ଧ୍ୱଂସାଭିମୁଖୀ ପଦକ୍ଷେପ ନେଉଛନ୍ତି ବୋଲି କର୍ମଚାରୀମାନେ ମତ ଦେଇଛନ୍ତି। ପୂର୍ବରୁ ହୋଇଥିବା ମିଶ୍ରଣରେ କୌଣସି ସୁଫଳ ମିଳିନଥିବା ବେଳେ ବଡ଼ ବ୍ୟାଙ୍କ ଅପେକ୍ଷା ଭଲ ବ୍ୟବସାୟର ଆବଶ୍ୟକତା ରହିଛି ବୋଲି ସମସ୍ତେ ମତ ଦେଇଛନ୍ତି। ଦେଶରେ ଏବେ ବି ସମସ୍ତଙ୍କ ପାଖରେ ବ୍ୟାଙ୍କିଂ ସୁବିଧା ପହଞ୍ଚିନଥିବା ସତ୍ତ୍ୱେ ବ୍ୟାଙ୍କିଂ ବ୍ୟବସ୍ଥାକୁ ସଂକୁଚିତ କରିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ଏହା ବଡ଼ ବଡ଼ କର୍ପୋରେଟ୍ମାନଙ୍କୁ ଋଣ ସୁବିଧା ଯୋଗାଇବା ପାଇଁ ଏକ ଅଭିନବ ଉପାୟ ବୋଲି କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ବଡ଼ ବ୍ୟାଙ୍କର ଆବଶ୍ୟକତା ଆମ ପାଖରେ ନାହିଁ। ଆମ ବ୍ୟାଙ୍କରେ ବଡ଼ ବ୍ୟାଙ୍କର ଆବଶ୍ୟକତା ଅଛି। ବଡ଼ ବ୍ୟାଙ୍କ ପରି ବଡ଼ ବଡ଼ କର୍ପୋରେଟ୍ମାନଙ୍କୁ ଆମେ ଲୋନ୍ ଦେଇ ସର୍ବସାଧାରଣଙ୍କ ପଇସା ଲୁଟପାଟ କରିବାର ଏହି ଯେଉଁ ସରକାରଙ୍କର ଉଦ୍ୟମକୁ ଆମେ ଘୋର ବିରୋଧ କରୁଛୁ। ଆସନ୍ତାକାଲି ମଧ୍ୟ ବାଲେଶ୍ୱର ସହରରେ ସମସ୍ତ ଏଫ୍ସିର ସଂଗଠନ ଥିବା ବ୍ୟାଙ୍କମାନଙ୍କୁ ଆମେ ବନ୍ଦ କରିବୁ। ଆମ ସହିତ ଏଆଇଟିୟୁସି ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସ ମଧ୍ୟ ଆମେ ସମର୍ଥନ କରିଛନ୍ତି ଆଉ ତାଙ୍କ ଉଦ୍ୟମରେ ଆମେ ସମସ୍ତ ବ୍ୟାଙ୍କକୁ ବନ୍ଦ କରିବୁ। ଆଉ ଲୋକମାନଙ୍କ ମଧ୍ୟରେ ଆମର ଏହି ପ୍ରତିରୋଧର
ଜନସାଧାରଣଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଦୁର୍ନୀତିରେ ବୁଡ଼ି ରହିଥିବା ପୋଲିସ ବିଭାଗର କାର୍ଯ୍ୟଧାରା ବିରୋଧରେ ଅଭିନବ ଢଙ୍ଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଅବସରପ୍ରାପ୍ତ ଭିଜିଲାନ୍ସ ପୋଲିସ ଏସ୍ପି। ଦୀର୍ଘଦିନ କାର୍ଯ୍ୟ କରି ପୋଲିସ ବିଭାଗରୁ ଅବସର ନେଇଥିବା ଭିଜିଲାନ୍ସ ଏସ୍ପି ଉଜ୍ଜଳ କୁମାର ବ୍ରହ୍ମା ବାଲେଶ୍ୱର ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମୁଖରେ ସାଧାରଣ ଲୋକଙ୍କ ଜୋତା ପାଲିସ କରିଥିବା ଦେଖିବାକୁ ମିଳିଥିଲା। ନ୍ୟାୟ ଓ ଅହିଂସାର ପ୍ରତୀକ ଭାବେ ସମଗ୍ର ଦେଶରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଜନସାଧାରଣଙ୍କ ପ୍ରତି ପୋଲିସର ଅନ୍ୟାୟପୂର୍ଣ୍ଣ କାର୍ଯ୍ୟକଳାପ ଦିନକୁ ଦିନ ଅସହ୍ୟ ହୋଇ ଚାଲିଥିବା ଶ୍ରୀ ବ୍ରହ୍ମା ଏହି ଅବସରରେ ପ୍ରକାଶ କରିଥିଲେ। ଯେକୌଣସି କ୍ଷେତ୍ରରେ ପୋଲିସକୁ ହାତଗୁଞ୍ଜା ନ ଦେଲେ ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରାଯାଉନାହିଁ ଏବଂ ଏହି ହାତଗୁଞ୍ଜା ବ୍ୟବସ୍ଥା ବିଭାଗର ତଳସ୍ତରରୁ ଆରମ୍ଭ କରି ସର୍ବୋଚ୍ଚ ସ୍ଥାନ ପର୍ଯ୍ୟନ୍ତ ବ୍ୟାପିଯାଇଛି ବୋଲି ସେ କହିଥିଲେ। ରାଜ୍ୟ ସରକାର ଲୋକଙ୍କୁ ଉଚିତ ସେବା ପ୍ରଦାନ ପାଇଁ 5T ବ୍ୟବସ୍ଥା ଲାଗୁ କରିଥିଲେ ବି ଏହା ପୋଲିସ ବିଭାଗ ନିକଟରେ ପ୍ରଭାବଶୂନ୍ୟ ହୋଇଥିବା ସେ ଆରୋପ ଉଠାଇଥିଲେ। ନିଜର ବ୍ୟକ୍ତିଗତ ତଥା ସମ୍ପର୍କୀୟମାନଙ୍କ କିଛି ଅଭିଯୋଗକୁ ନେଇ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ଆଚରଣର ତିକ୍ତ ଅନୁଭୂତି ତାଙ୍କୁ ଏଭଳି ଢଙ୍ଗରେ ପ୍ରତିବାଦ ଜଣାଇବା ପାଇଁ ପ୍ରୋସାହିତ କରିଛି ବୋଲି ଶ୍ରୀ ବ୍ରହ୍ମା କହିଥିଲେ। ପୋଲିସ ବିଭାଗରେ ଦୀର୍ଘଦିନର ଅଭିଜ୍ଞତା ଥିବା ତାଙ୍କ ଭଳି ଜଣେ ବ୍ୟକ୍ତି ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ବେଳେ ସାଧାରଣ ଲୋକେ ପୋଲିସ ନିକଟରୁ କିପରି ବ୍ୟବହାର ପାଉଥିବେ ବୋଲି ସେ ପ୍ରଶ୍ନ କରିଥିଲେ। ଏନେଇ ଜୋତା ପାଲିସ ଭଳି ଏକ ସାଧାରଣ କାର୍ଯ୍ୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା ନେଇ ସେ ଲକ୍ଷ୍ୟ ରଖିଛନ୍ତି ବୋଲି ଶ୍ରୀ ବ୍ରହ୍ମା ସୂଚନା ଦେଇଥିଲେ। ମୁଁ ପୋଲିସର ସାଂଘାତିକ ଅସହଯୋଗ ଏବଂ ସେମାନେ ସଫା ରହୁନାହାନ୍ତି, ମୋର ପର୍ସନାଲରେ 4-5ଟି କେସ୍ରେ ସେମାନେ ଓଲଟା କାମ କରିଛନ୍ତି, ଯେଉଁଟା କରିବା କଥା ସେଟା ନ କରିକି ଓଲଟା କରିଛନ୍ତି, ଏବଂ ତା ପାଇଁ ମୁଁ ଯାଇଥିଲି ଏସ୍ପି ଡିଆଇଜି ଆଇଜି ଡିଜିଙ୍କ ପାଖକୁ ଲେଖିକି ଦେଲି, ତଥାପି ସେମାନଙ୍କର କୌଣସି ଖାତିର ନାହିଁ। ତାଙ୍କର ଖାତିର ଏପେକ୍ସ କୋର୍ଟର ଚିଫ୍ ଜଷ୍ଟିସଙ୍କୁ ବି ଖାତିର ନାହିଁ, କାହିଁକି ରିପୋର୍ଟ ନ ନେଲେ ସେଠି ସେତେପର୍ଯ୍ୟନ୍ତ କେସ୍ ବି ଯିବ ନାହିଁ। ଡିଜିଙ୍କ ଲେଖା ଆସିଲା ପରେ ବି ଅନ୍ତତଃ ବୁଝିବା କଥା କରିବା କଥା କିଛି ହେଲା ନାହିଁ, ସେଥିପାଇଁ ମୁଁ ବସିଛି। ଆଉ ତା ସହିତ ସଫେଇ, ଯୋଉ ମହାତ୍ମା ଗାନ୍ଧୀଙ୍କର ସଫେଇ ମାନେ ମୁଁ ଖାଲି ମହିଳା ସଫେଇ ନୁହେଁ, ଚରିତ୍ର ସଫେଇ, କର୍ମ ସଫେଇ ପୋଲିସ ଡିପାର୍ଟମେଣ୍ଟର ହେବା ଦରକାର, ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଶପଥ ନେଉଛନ୍ତି ଯଥା ଡାକ୍ତର ଯଥା ପୋଲିସ, ଏମାନେ ଚାକିରି କରିବା ଆଗରୁ ଶପଥ ନେଉଛନ୍ତି ଯେ ଏଇଟା ଆମେ ଜନସେବା କରିବୁ, ସେମାନେ ଯଦି ସେଥିରୁ ବିଚ୍ୟୁତି ହେବେ ତାହେଲେ କେମିତି କ'ଣ ହେବ, ସଂସାର ରହିବ କେମିତି? ଆଜି ଯଦି କୌଣସି କ୍ରାଇମ୍ ବଢ଼ୁଛି ଏଟା ପୋଲିସ ପାଇଁ, ପୋଲିସ ମୁଁ ଯେତେବେଳେ ସନ୍ଫେଟର ଥିଲି ମୁଁ ଗର୍ବ ଅନୁଭବ କରିଥିଲି ଯେ ମୋ ପାଖରେ ପିସ୍ତଲ ଅଛି, କଲମ ଅଛି, ହାଜତ ଅଛି, ପେନ୍ ଅଛି, ସବୁ ଅଛି। ମୁଁ ଯୋଉ ମୋର ନିଜସ୍ୱ 4-5ଟି ଯୋଉ ପୋଲିସରେ ଯାଇକି ମୁଁ ହାରାସ ହେଇଛି ଏବଂ କେସ୍ରେ, ଏବଂ ମୋର ଯୋଉ ଚିହ୍ନା ପରିଚୟ ଲୋକ ସେମାନେ ହାରାସ ହେଉଛନ୍ତି, ଠିକ୍ ସେବା ପାଉନାହାନ୍ତି, ସେଇପାଇଁ ମୁଁ ଆସିଛି। ସମସ୍ତେ ସେବା ପାଆନ୍ତୁ, ଅସହଯୋଗ ପୋଲିସ ନ କରିକି ସେବା ଦିଅନ୍ତୁ, ମନ ପ୍ରାଣ ଦେଇକି ଦିଅନ୍ତୁ। ମୁଁ ପ୍ରାୟ 70 ପାଖାପାଖି ହେଲିଣି, ଏତେ ବୟସରେ କାହିଁକି ଏ ଲୋକ ଆସିକି, ମୁଁ ଯାଇକି ମୁଁ ଜାଣିଛି ଇନ୍ଭେଷ୍ଟିଗେସନ୍ କରିଛି, 2ଟା ଚେୟାରରେ ବସିଛି, ଆଗ ଚେୟାରରେ ବସିଛି, ପଛ ଚେୟାରରେ ବସିଛି, ମୁଁ ଜାଣିଛି କେମିତି କ'ଣ କାମ ହୁଏ, କ'ଣ କେମିତି କରାଯାଏ। ଆଉ ମୋ କଥା ଯେତେବେଳେ ମୁଁ ଯଦି ଏମିତି ହଇରାଣ ହେଉଛି ତାହେଲେ ସାଧାରଣ ଲୋକ ତ ମୋର ପଚାରୁନଥିବେ, ସେମାନେ ଜନଜାଗରଣ ନିମନ୍ତେ ମୁଁ ଆସିଛି, ପୋଲିସର ବି ଯୋଉ ନିଦରେ ଶୋଇଛି ସେ ବି ଉଠିକି କାମ କରୁ। ତେବେ ପୋଲିସ ବିରୋଧରେ ତାଙ୍କର ଏହି ଅଭିନବ ପ୍ରତିବାଦ ରାସ୍ତାରେ ଯାଉଥିବା ପଥଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ କରିଥିଲା। ଜନସାଧାରଣଙ୍କୁ ଉଚିତ ସେବା ଯୋଗାଇ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ରାଜ୍ୟରେ ଚାଲିଛି 5T ଅଭିଯାନ। ବିଶେଷକରି ଥାନା ଓ ଡାକ୍ତରଖାନାରେ ସାଧାରଣ ଲୋକଙ୍କୁ ସେବା ପ୍ରଦାନ ନେଇ ପ୍ରଶାସନ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ଜିଲ୍ଲାସ୍ତରୀୟ ତଦାରଖ କମିଟିର ସଦସ୍ୟମାନେ ପାଳି କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ସେଠାକାର ପରିଚାଳନା, ଡାକ୍ତର, ନର୍ସ ତଥା ବିଭାଗୀୟ କର୍ମଚାରୀଙ୍କ କାର୍ଯ୍ୟଧାରା ଅନୁଧ୍ୟାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ସୁବାସ ନିଆଲ ସଦର ହସ୍ପିଟାଲ ପରିଦର୍ଶନ କରିଥିଲେ। ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଉପସ୍ଥାନ ଯାଞ୍ଚ ସାଙ୍ଗକୁ ବିଭିନ୍ନ ସମସ୍ୟା ସମ୍ପର୍କରେ ରୋଗୀମାନଙ୍କଠାରୁ ସେ ପଚାରି ବୁଝିଥିଲେ।
ତେବେ 5G ଅଭିଯାନ ଆରମ୍ଭ ହେବା ଦିନଠୁ ଡାକ୍ତରଖାନାର ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଚାଲିଥିବା ଶ୍ରୀ ନିଆଲ ହୃଦ୍ବୋଧ କରିଛନ୍ତି। ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଉପସ୍ଥାନଠାରୁ ଆରମ୍ଭ କରି ରୋଗୀ ସେବା ପ୍ରଦାନ ପର୍ଯ୍ୟନ୍ତ ସବୁକିଛି କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲିଥିବା ସେ ପ୍ରକାଶ କରିଛନ୍ତି। କିଛିଦିନ ଧରି ପତ୍ରପତ୍ରିକାରେ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ଡାକ୍ତରମାନେ ସେବା ଦେବାର ଅବହେଳା କରୁଛନ୍ତି, ରହୁନାହାନ୍ତି ବୋଲିକି, ଅନୁପସ୍ଥିତ ରହୁଛନ୍ତି ବୋଲିକି ଅଭିଯୋଗ ଆସିଥିଲା। ତାକୁ ତଦାରଖ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ପଦକ୍ଷେପ ନିଆଯାଇଛି ଯେ ପ୍ରକୃତରେ ଯେଉଁ ସମୟରେ ଡାକ୍ତରଗୁଡ଼ା ରହିବା କଥା ଏବଂ ସେବା ଯୋଗାଇବା କଥା ରୋଗୀମାନଙ୍କୁ, ସେ ସମୟରେ ଡାକ୍ତର ରହୁଛନ୍ତି କି ନାହିଁ ତାକୁ ଦେଖିବା ପାଇଁ ଆମେ ଆସିଥିଲୁ। ଏଇଟା ଏମିତିଆ ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଦିଆଯାଇଛି, ପ୍ରତିଦିନ ଏହାର ତଦାରଖ କରାଯିବ ଏବଂ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯିବ। ମୁଁ ଦେଖୁଛି ସବୁ ୱାର୍ଡରେ ଏବଂ ଯେଉଁ ଯେଉଁ ଜାଗାରେ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟରେ ଡାକ୍ତରଗୁଡ଼ା ଉପସ୍ଥିତ ଅଛନ୍ତି ଏବଂ ବହୁ ସଂଖ୍ୟାରେ ରୋଗୀ ମଧ୍ୟ ଅଛନ୍ତି।